ସୁସ୍ୱାଗତମ ପିଲାମାନେ। ଆସନ୍ତୁ, ଆମେ ତୁମ ମାଧ୍ୟମିକ ବ୍ୟାକରଣ ନବମ ଶ୍ରେଣୀର ଯେଉଁ ପ୍ରଥମ ପାଠରେ ରହିଛି ଶବ୍ଦ ଗଠନ, ତା'ର ଦୁଇଟି ପାର୍ଟ ଆମେ ପଢ଼ି ସାରିଛନ୍ତି, ଆଉ ଗୋଟିଏ ପାର୍ଟ ଆଜି ପଢ଼ିବା। ଆଶା କରୁଛି ସେ ଦୁଇଟି ପାର୍ଟରୁ ତୁମେ କିଛି ଜିନିଷ ଶିଖି ସାରିଥିବ। ଆଜି ପରବର୍ତ୍ତୀ ପାର୍ଟକୁ ଯିବା। ଆସନ୍ତୁ ଦେଖିବା ଶବ୍ଦ ଗଠନ ପରବର୍ତ୍ତୀ ପାର୍ଟ। ଆର ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଦେଖିଥିଲେ ଶବ୍ଦ ଗଠନର ବିଭିନ୍ନ ଧାରା। ଆଜି ଆସନ୍ତୁ ଦେଖିବା, ସେଇ ଶବ୍ଦ ଗଠନର ଧାରା ମଧ୍ୟରେ ରହିଛି ମଧ୍ୟ ସନନ୍ତ, ଜଙ୍ଗନ୍ତ, ଣିଜନ୍ତ। ସନନ୍ତ, ଜଙ୍ଗନ୍ତ, ଣିଜନ୍ତ ଦ୍ୱାରା ମଧ୍ୟ ନୂତନ ଶବ୍ଦ ଗଠିତ ହୋଇଥାଏ। ଆଉ ଦେଖିବା, ପ୍ରଥମେ ଦେଖିବା ସନନ୍ତ ପ୍ରତ୍ୟୟାନ୍ତ ପଦ। ଇଚ୍ଛାର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ। ଏହି ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ସନନ୍ତ ପଦ କହନ୍ତି। ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯିବା ପରେ ଆ ଏବଂ ଉ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ତେଣୁ ଏଥିରୁ ଆମେ କ'ଣ ଶିଖିଲେ ନା ସନନ୍ତ ପ୍ରତ୍ୟୟାନ୍ତ ପଦ କିଏ ନା ଧାତୁ ସହିତ ଯେତେବେଳେ ସନ୍ ପ୍ରତ୍ୟୟ ରହେ, ସେତେବେଳେ ତାକୁ ସନନ୍ତ ପ୍ରତ୍ୟୟାନ୍ତ ପଦ କୁହାଯାଏ। ତ ତା'ର ନିଷ୍ପନ୍ନ ପଦ ଗୁଡ଼ିକ କିପରି ହେବ, ଆମେ ଦେଖିବା। ଏଇଠି ଦେଖିପାରୁଥିବା ଧାତୁ ଯୁକ୍ତକ ପ୍ରତ୍ୟୟ, ଅର୍ଥାତ୍ ଏଇଠି ଯେଉଁ ପ୍ରତ୍ୟୟ ଧାତୁରେ ଲାଗିଛି, ତାହା ହେଉଛି ସନନ୍ତ ପ୍ରତ୍ୟୟାନ୍ତ ସନ୍ ପ୍ରତ୍ୟୟ। ତେଣୁ ଧାତୁ ସହିତ ସନ୍ ପ୍ରତ୍ୟୟ ଲାଗିଲେ ସନନ୍ତ ପଦ ହୁଏ। ଯେମିତି ପିଇବାର ଇଚ୍ଛା, ପିଇବାର ଇଚ୍ଛା ପିପାସା। ତାକୁ ଯଦି ଆମେ ସନନ୍ତ ପ୍ରତ୍ୟୟାନ୍ତ ପ୍ରକୃତି ପ୍ରତ୍ୟୟ କରିବା, ପା ଯୁକ୍ତକ ସନ୍ ଯୁକ୍ତକ ଟାପ୍ ବା ଆ ପ୍ରତ୍ୟୟ ହେଲେ ଯେତେବେଳେ ଆସିବ, ପିପାସା ହେବ। ଅର୍ଥାତ୍ ପିଇବାର ଇଚ୍ଛାକୁ ପିପାସା। ସେହିପରି ଯଦି ଯିବା, ଜୟ କରିବାର ଇଚ୍ଛା ଜିଗୀଷା, ଜି ଯୁକ୍ତକ ସନ୍ ଯୁକ୍ତକ ଆ। ଶୁଣିବାର ଇଚ୍ଛା ବା ସେବା କରିବାର ଇଚ୍ଛାକୁ ଶ୍ରୁ ଯୁକ୍ତକ ସନ୍ ଯୁକ୍ତକ ଆ, ଶୁଶ୍ରୂଷା। ଲାଭ କରିବାର ଇଚ୍ଛା ଲବ୍ ଯୁକ୍ତକ ସନ୍ ଯୁକ୍ତକ ଆ, ଲିପ୍ସା। ଭୋଜନ କରିବାର ଇଚ୍ଛା ଭୂ ଯୁକ୍ତକ ସନ୍ ଯୁକ୍ତକ ଆ, ବୁଭୁକ୍ଷା। ଜାଣିବାର ଇଚ୍ଛା ଜ୍ଞା ଯୁକ୍ତକ ସନ୍ ଯୁକ୍ତକ ଆ, ଜିଜ୍ଞାସା। ପଠନ କରିବାର ଇଚ୍ଛା ପଟ୍ ଯୁକ୍ତ ସନ୍ ଯୁକ୍ତକ ଆ, ପିପଠିସା। ଗମନ କରିବାର ଇଚ୍ଛା ଗମ୍ ଯୁକ୍ତକ ସନ୍ ଯୁକ୍ତକ ଆ, ଜିଗମିଷା। ଏଗୁଡ଼ିକ ଯଦି ଆ ପ୍ରତ୍ୟୟ ଲାଗିଯାଏ, ପିପାସା। କିନ୍ତୁ ପିଇବାକୁ ଇଚ୍ଛା କରୁଥିବା ବ୍ୟକ୍ତିକୁ ଯଦି ଆମେ କହୁ, ପିପାସୁ କହୁ, ସେତେବେଳେ ଆ ପ୍ରତ୍ୟୟ ନ ଲାଗି ଉ ପ୍ରତ୍ୟୟ ସଂଯୁକ୍ତ ହୋଇଥାଏ। ସେହିପରି ଜୟ କରିବାର ଇଚ୍ଛା କରୁଥିବା ବ୍ୟକ୍ତିକୁ ଜିଗୀଷୁ, ତ ସେଇ କ୍ଷେତ୍ରରେ ଆ ପ୍ରତ୍ୟୟ ନ ଲାଗି ଉ ପ୍ରତ୍ୟୟ ଲାଗିବ। ଏହାପରେ ଆମେ ଦେଖିବା ଜଙ୍ଗନ୍ତ। ଯେଉଁ ଜଙ୍ଗନ୍ତ ପ୍ରତ୍ୟୟ କଥା ଆମେ କହୁଛେ, ଜଙ୍ଗନ୍ତ ହେଉଛି ଆତିଶଯ୍ୟ ବୁଝାଇବା ପାଇଁ ଧାତୁରେ ଜଙ୍ଗ ପ୍ରତ୍ୟୟ କରାଯାଏ। ଜଙ୍ଗ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଜଙ୍ଗନ୍ତ ଧାତୁ କୁହାଯାଏ। ଏଥିରେ ମାନ ପ୍ରତ୍ୟୟ ଯୁକ୍ତ ହୋଇ ଶବ୍ଦ ଗଠିତ ହୁଏ। ମନେ ରଖିବାକୁ ହେବ ଯେ ଜଙ୍ଗନ୍ତ ଧାତୁ ସାଧାରଣତଃ ବିଶେଷଣ ରୂପେ ବ୍ୟବହୃତ ହୁଏ। ମୂଳ ଧାତୁ ଯୁକ୍ତକ ଜଙ୍ଗ ପ୍ରତ୍ୟୟ ସମାନ ଜଙ୍ଗନ୍ତ ଧାତୁ ଯୁକ୍ତକ ମାନ ସମାନ ନୂତନ ଶବ୍ଦ, ଯେଉଁଟା ଜଙ୍ଗନ୍ତ ପଦ ସୃଷ୍ଟି ହୋଇଥାଏ। ଜଳ ଯୁକ୍ତକ ଜଙ୍ଗ, ତାକୁ ଯେତେବେଳେ ଆମେ ଜଙ୍ଗନ୍ତ ଧାତୁ ଆଣିବା, ଜଳର ଜଙ୍ଗନ୍ତ ଧାତୁଟା ଜାଜୁଲ୍ୟ ହେବ, ଯୁକ୍ତକ ଜଙ୍ଗ ପ୍ରତ୍ୟୟରେ ମାନ ଆସିବ। ତ ଉଭୟ ମିଶ୍ରଣ ପରେ ଯେଉଁ ନୂତନ ଶବ୍ଦଟି ତିଆରି ହେବ ବା ଜଙ୍ଗନ୍ତ ପଦଟି ନିଷ୍ପନ୍ନ ହେବ, ତାହା ହେବ ଜାଜୁଲ୍ୟମାନ। ସେପରି ଦୀପ ଯୁକ୍ତକ ଜଙ୍ଗ, ଦୀପର ଜଙ୍ଗନ୍ତ ଧାତୁଟା ହେଉଛି ଦେଦୀପ୍ୟ। ଜଙ୍ଗ ପ୍ରତ୍ୟୟ ସ୍ଥାନରେ ମାନ ଆସିଲା। ତ ଯେତେବେଳେ ମାନ ଆସିବ, ସେତେବେଳେ କ'ଣ ହେବ? ଦେଦୀପ୍ୟ ଏବଂ ମାନ ଉଭୟ ଶବ୍ଦ ମିଶ୍ରଣ ହେଲା ପରେ ଯେଉଁ ନୂତନ ଶବ୍ଦଟିଏ ନିଷ୍ପନ୍ନ ହେବ, ସେଟାକୁ ଆମେ କହିଲେ କ'ଣ? ଦେଦୀପ୍ୟ ମାନ। ଏହିପରି ଭାବରେ ଆମେ ଜଙ୍ଗତ ପ୍ରତ୍ୟୟକୁ ମଧ୍ୟ ବ୍ୟବହାର କରୁ। ଏବେ ଆସିବା ଣିଜନ୍ତ। ଣିଜନ୍ତ ମଧ୍ୟ ସେଇଆ ଯେ ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ କରାଯାଏ। ଧାତୁ ପରେ ଏହି ଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ା ଯାଉଥିବା ଧାତୁକୁ ଣିଜନ୍ତ ଧାତୁ କୁହାଯାଏ। ମୂଳ ଧାତୁ ଯୁକ୍ତକ ଣିଚ୍ ସମାନ ଣିଜନ୍ତ ଧାତୁ ଏବଂ ତାର ବିଶେଷ ବିଶେଷଣ କିପରି ଗଠିତ ହୁଏ, ଆସନ୍ତୁ ଦେଖିବା। ସ୍ଥା ଧାତୁରେ ଣିଚ୍ ପ୍ରତ୍ୟୟ ଯଦି ଲାଗେ, ତାର ଣିଜନ୍ତ ଧାତୁଟା ହେବ ସ୍ଥାପି। ତାର ବିଶେଷ୍ୟ ପଦ ସ୍ଥାପିରୁ ସ୍ଥାପନ, ବିଶେଷଣଟା ସ୍ଥାପିତ। ପଠରେ ଯଦି ଣିଚ୍ ଲାଗେ, ଣିଜନ୍ତ ଧାତୁଟା ହେବ ପାଠି। ତାର ବିଶେଷ୍ୟ ହେଉଛି ପାଠନ, ପଠିତ। ସେପରି ଜ୍ଞାରେ ଯଦି ଣିଚ୍ ଲାଗିବ, ଜ୍ଞାପି, ଜ୍ଞାପନ, ଜ୍ଞାପିତ। ଚଳରେ ଯଦି ଣିଚ୍ ଲାଗିବ, ଚାଳି, ତାର ଚାଳନ, ଚାଳିତ। ଅଧିକନ୍ତୁ ବିଭକ୍ତି, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ଣତ୍ୱବିଧି ଓ ସତ୍ୱବିଧି ଅନୁଯାୟୀ ମଧ୍ୟ ଶବ୍ଦ ଗଠନ କରାଯାଇଥାଏ। ଅନେକ ଗୁଡ଼ିଏ ଆମେ ଶବ୍ଦ ଗଠନର ଧାରା ସମ୍ପର୍କରେ ଜାଣିଲେ। ଆଶା କରୁଛି ସମସ୍ତ ଛାତ୍ରଛାତ୍ରୀ ଯେଉଁ ଶବ୍ଦ ଗଠନର ଧାରା ରହିଛି, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବୁଝିପାରିଥିବେ। ଯେଉଁ ଛାତ୍ରଛାତ୍ରୀମାନେ ବୁଝି ନାହାନ୍ତି, ସେମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। କମେଣ୍ଟ କଲେ ଆମେ ତା'ର ପ୍ରତ୍ୟୁତ୍ତର ରଖିବୁ। ଆଶା କରୁଛି ସମସ୍ତ ପାଇଁ ଏହା ପାଠ୍ୟକ୍ରମଟି ସୁଖପାଠ୍ୟ ହେଇଛି ବୋଲି। ଧନ୍ୟବାଦ ସମସ୍ତଙ୍କୁ।